ବରଂ ବିଜେଡ଼ିରୁ କଂଗ୍ରେସ ଯଦି ଜାତୀୟ ସ୍ତରରେ ଭଲ ଇଏ ଆଣେ ତାର ପତିଆରା ତିଆରି କରେ, ଲୋକ ବିଜେଡ଼ି ଛାଡ଼ି କଂଗ୍ରେସରେ ବନୁ ଯୋଗ ଦେବେ। ଯେଉଁମାନେ ବିଜେପି ଆଦର୍ଶ ଅନୁପ୍ରାଣିତ ହେବେନି ସେମାନେ କଂଗ୍ରେସ ମୁହିଁବେ, ଆଉ କିଛି ଲୋକ ବିଜେପି ଆଡ଼ିକି ଯିବେ। ଏ ବାଇଁ ଜେନା ଫେନା ଏବେ ଯେଉଁ ଅମରେଶ ଜେନା ଫେନା 4-5 ଜଣ ବିଜେଡ଼ି ଛାଡ଼ିକି ବିଜେପିରେ ଯୋଗ ଦେଇପାରନ୍ତି, ଆଉ ସେମିତି କେତେ ଲୋକ କଂଗ୍ରେସ ପଳେଇ ଯାଇପାରନ୍ତି। ଆଉ ବିଜେଡ଼ି ଅନ୍ୟ ଦଳ ଛାଡ଼ିକି ଲୋକ ବିଜେଡ଼ିକି ଆଉ ଆସିବେ ନାହିଁ। କାହିଁକି ନା ବିଜେଡ଼ି ଥରେ କ୍ଷମତାରୁ ଗଲା ପରେ ଆଉ ଥରେ କ୍ଷମତାକୁ ଫେରିବା ତା ପାଇଁ ବହୁତ କଷ୍ଟ ହେବ। କାହିଁକି ନା ଆଙ୍କର ବିକଳ୍ପ ନେତୃତ୍ୱ ନାହିଁ। ଯଦି ପୁରୁଣା ଲୋକଙ୍କୁ ଫେରିଥାନ୍ତେ, ବିଜୟ ମହାପାତ୍ର ପ୍ରଫୁଲ୍ଲ ଘଡ଼େଇ ହେଉ ତାଙ୍କୁ ଦାୟିତ୍ୱ ଦେଇଥାନ୍ତେ, ନବୀନ ନିଜକୁ କେବଳ ବିକଳ୍ପ ପ୍ରକଳ୍ପ ଭାବରେ ଯେଉଁ ପ୍ରତିପାଦିତ କରୁଛନ୍ତି, ତେଣୁ ବିଜେଡ଼ିରେ ଆଜି ବିକଳ ଚିତ୍ର ଦେଖିବାକୁ ମିଳିଛି। ବିଜୁ ପଟ୍ଟନାୟକ ଯେମିତି ଅଶୋକ ଦାସଙ୍କୁ ଦେଇଥିଲେ ରାଜ୍ୟ ସଭାପତି ଦାୟିତ୍ୱ, ନିଜେ ଅଲଗା ମୁଖ୍ୟମନ୍ତ୍ରୀ ରହୁଥିଲେ, ଇଏ ସେମିତି ଦାୟିତ୍ୱ ହସ୍ତାନ୍ତର କରିବାକୁ ପଡ଼ିବ। ଦାୟିତ୍ୱକୁ ଜାବୁଡ଼ି ଧରିଲେ ଦଳ ଗଢ଼ି ହୋଇଯାଏନି, ଦାୟିତ୍ୱକୁ ଦାୟିତ୍ୱ ଭାବରେ ନିଭେଇଲେ ଦଳ ଆଗକୁ ବଢ଼େ। ତେଣୁ ଇଏ ବିରୋଧୀ ଦଳ ନେତା ଇଏ ରାଜ୍ୟ ସଭାପତି ନିଜ ପ୍ରତିପତ୍ତି କମିବ ବୋଲି ଇଏ ଦଳ ଛାଡ଼ୁନାହାନ୍ତି। ଏବେ ପାଣ୍ଡିଆନ ଯେତେ କହିଲେ ମୁଁ ସନ୍ନ୍ୟାସ ନେଲେ କାହାର ବିଶ୍ୱାସ ନାହିଁ, କାରଣ ପାଣ୍ଡିଆନଙ୍କ ଇଙ୍ଗିତରେ ଏବେ ବି ଦଳ ପରିଚାଳିତ। ତେଣୁ ଦଳର ଅତୀତ ବହୁତ ସମୃଦ୍ଧ, ଭବିଷ୍ୟତ ଅନିଶ୍ଚିତ। 2027 ଯେଉଁ ପଞ୍ଚାୟତ ନିର୍ବାଚନ ରହୁଛି, ଏବେଠୁ ପ୍ରାୟ ପ୍ରତ୍ୟେକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେଣି, ଯେମିତିକି ବିଜେପି ସଦସ୍ୟତା ଅଭିଯାନ କରୁଛି, ଆଉ ଆସନ୍ତାକାଲିଠୁ ପଦଯାତ୍ରା କରିବ ବିଜେଡ଼ି। କଂଗ୍ରେସ ମଧ୍ୟ ଗୋଟେ ପ୍ରକାର ମୁରବୀ ବିହୀନ ହୋଇଯାଇଛି, ଆଗାମୀ ଦିନରେ ତାର AICC ଯାହାଙ୍କୁ ମୁରବୀ କରିବ ତାକୁ ମଧ୍ୟ ସମୟ ଅପେକ୍ଷା କରିବା ପାଇଁ ଆମକୁ ପଡ଼ିବ। କିନ୍ତୁ ଆମେ କହିପାରିବା 27 କଂଗ୍ରେସ ଆଉ ବିଜେପି ଭିତରେ ଗୋଟେ ପଞ୍ଚାୟତ ସ୍ତରରେ ବଡ଼ ଟକ୍କର। ଶୁଣ, ଏଇ ଯେଉଁ ଗତ ପଞ୍ଚାୟତ ନିର୍ବାଚନ ହେଇଥିଲା, ଗତ ଥର 30 ଜିଲ୍ଲା ଅକ୍ତିଆର କରିଥିଲା ବିଜେଡ଼ି, ଏବେ ଥାଇକିରି ମଧ୍ୟ ଦଳ ହାରିଗଲା। ତା ଅର୍ଥ ବିଜେଡ଼ି ହାତରୁ ବର୍ତ୍ତମାନ ଶାସନ ଦୂରି ଖସୁଛି, ସଂଗଠନ ଦୁର୍ବଳ ହେଉଛି। ସେତେବେଳେ ଯେଉଁ ପ୍ରଚାର କରୁଥିଲେ, 2 ଅକ୍ଟୋବର ପଦଯାତ୍ରା କରୁଥିଲେ, ଜନସମ୍ପର୍କ ଲୋଡ଼ୁଥିଲେ, ଏବେ ଜନସମ୍ପର୍କ ଲୋଡ଼ିଲେ ବି ଜନ କେତେ ଦୂର ତାକୁ ସମର୍ଥନ ଦେବେ, ବିଜେଡ଼ି ସହିତ ବାନ୍ଧିକି ରହିବେ, ତାହା ସନ୍ଦେହ ରହିଛି। ତେଣୁ ବିଜେପି ବର୍ତ୍ତମାନ କ୍ଷମତାରେ ଅଛି, ନୂଆ ସରକାର, ନୂଆ ଚିନ୍ତା, ନୂଆ ବ୍ୟବସ୍ଥାରେ ସେ ଲୋକଙ୍କୁ ଆକୃଷ୍ଟ କରିବେ, ଯାହା କହିବେ ଲୋକଙ୍କ ପାଇଁ କରିବେ। ଆଗରୁ ଲୋକ ଯେତେବେଳେ ବିଜେଡ଼ି ବୁଲୁଥିଲା, ଦାୟିତ୍ୱରେ ସରକାରରେ ଥିଲା, ଲୋକ ବିଶ୍ୱାସ କରୁଥିଲେ, ଏବେ ତାଙ୍କ ଦଳରେ ତ ଅବିଶ୍ୱାସ ଆରମ୍ଭ ହେଲାଣି, ସେ ଲୋକଙ୍କ ଭିତରେ କେମିତି ବିଶ୍ୱାସ ତିଆରିବେ। ଏବଂ କଂଗ୍ରେସ ଆଜି ନହେଲେ ବି କାଲି ଯେତେବେଳେ ଜାତୀୟ ସ୍ତରରେ ତାର ହାୱା ବହିବ, ସିଏ ମଧ୍ୟ କିଛି 27ରେ କିଛି ଭଲ ଫଳାଫଳ କରିବ। ବିଜେପି କଂଗ୍ରେସ କିଛି ଫଳିବ, ଆଙ୍କର ଯେତିକି ଅଛି 30, ଆଙ୍କର ପ୍ଲସରୁ ମାଇନସ ହେବ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରନ୍ତୁ।